ଶୁଭ ସକାଳ ପିଲାମାନେ। ଆସ ଆଜି ତୁମ ସାହିତ୍ୟ କଲିକାର ଭାରତର ବୁଲବୁଲ ପାଠର 39 ପୃଷ୍ଠାର ପ୍ରଥମ ଦ୍ୱିତୀୟ ଅନୁଚ୍ଛେଦକୁ ପଠନ କରିବା ସହିତ ଶବ୍ଦର ଅର୍ଥ ବିଷୟରେ ଦକ୍ଷତା ହାସଲ କରିବା। ସରୋଜିନୀ ନାଇଡୁ ଗୋଟିଏ ମଧ୍ୟବିତ୍ତ ବଙ୍ଗାଳୀ ପରିବାରରେ 1879 ମସିହା ଫେବୃଆରୀ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଅଘୋରନାଥ ଚଟ୍ଟୋପାଧ୍ୟାୟ ଓ ମାତା ବରଦା ସୁନ୍ଦରୀଙ୍କର ସନ୍ତାନମାନଙ୍କ ମଧ୍ୟରେ ସେ ଥିଲେ ସବୁଠାରୁ ବଡ଼। ସରୋଜିନୀ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ବିବାହ କରିଥିଲେ। ବିବାହ ପରେ ସେ ନିଜ ନାଁ ଲେଖିଲେ ସରୋଜିନୀ ନାଇଡୁ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତାଙ୍କର ପ୍ରତିଭା ବାଲ୍ୟକାଳରୁ ଫୁଟି ଉଠୁଥିଲା। ମାତ୍ର 12 ବର୍ଷ ବୟସରେ ମ୍ୟାଟ୍ରିକ ପରୀକ୍ଷା ଦେଇ ସମସ୍ତ ପରୀକ୍ଷାର୍ଥୀଙ୍କ ମଧ୍ୟରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହାପରେ ସେ ଯାଇ ଇଂଲଣ୍ଡର କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ନାଁ ଲେଖାଇଲେ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ସୁନ୍ଦର ସୁନ୍ଦର କବିତା ରଚନା କରିବା ଓ ବକ୍ତୃତା ଦେବାରେ ମଧ୍ୟ ସେ ନିଜର ଦକ୍ଷତାର ପରିଚୟ ଦେଲେ। ସେତେବେଳକୁ ଭାରତ ଇଂରେଜ ଶାସନ ଅଧୀନରେ ଥାଏ। ନିଜ ଜନ୍ମଭୂମିର ପରାଧୀନତା ତାଙ୍କ ହୃଦୟରେ ଗଭୀର ଦୁଃଖ ଆଣିଦେଲା। ଏଣୁ ସେ ଦେଶପ୍ରେମମୂଳକ କବିତା ଲେଖିବାକୁ ଲାଗିଲେ। ତାଙ୍କ ଦେଶପ୍ରେମମୂଳକ କବିତା ଓ ବକ୍ତୃତା ସେ କାଳର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରିଥିଲା। ଏପରିକି ଜବାହରଲାଲ ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷଙ୍କ ଭଳି ସେ କାଳର ସଂଗ୍ରାମୀ ଯୁବକମାନେ ମଧ୍ୟ କବିତା ଦ୍ୱାରା ଅନୁପ୍ରାଣିତ ହୋଇଥିଲେ। ପିଲାମାନେ, ଆମେ ପଢ଼ିଥିବା ଅନୁଚ୍ଛେଦରୁ ଏବେ କଠିନ ଶବ୍ଦର ଅର୍ଥ ଜାଣିବା ଓ ତାକୁ ଲେଖି ଆମେ ଛୋଟ ଛୋଟ ବାକ୍ୟରେ ବ୍ୟବହାର। ପିଲାମାନେ, ଏବେ ତୁମ ପାଇଁ କିଛି ଅଭ୍ୟାସ କାର୍ଯ୍ୟ ଦିଆଯାଉଛି। ତାହାକୁ ତୁମେ ପ୍ରଶ୍ନକୁ ବୁଝି ଉତ୍ତର ଲେଖିବ।